ଗୁରୁତ୍ୱପୂର୍ଣ୍ଣ ଖବର, ସାଧାରଣ ନୁହେଁ, ଅସାଧାରଣ ସମ୍ବେଦନଶୀଳ ଖବର। କାରଣ ଆପଣଙ୍କ ସହିତ ମୋ ସହିତ ଆଉ ମୋ ଭଳି କୋଟି କୋଟି ଲୋକ ଯେଉଁମାନଙ୍କ ପାଖରେ କି ମୋବାଇଲ ଅଛି, ଯେଉଁମାନେ କି ଇଣ୍ଟରନେଟ୍ ମୋବାଇଲ ଆକ୍ସେସ୍ କରୁଛନ୍ତି, ଯେଉଁମାନଙ୍କ ପାଖରେ ଲ୍ୟାପଟପ୍ ଅଛି, କମ୍ପ୍ୟୁଟର ଅଛି, ଯେଉଁମାନେ ନିତିଦିନ ବ୍ୟବହାର କରୁଛନ୍ତି, ସେ ସମସ୍ତଙ୍କ ସହିତ ଏ ଖବର ଜଡ଼ିତ। ଆମେ ନିହାତି ଜାଣିବା ଦରକାର ତେବେ କ'ଣ ପୁରା ଖବର। ତ ମୋ ସହଯୋଗୀ ଆପଣମାନଙ୍କୁ କହିଲେ, କିନ୍ତୁ ଏଇଠି ସିଇଆର୍ଟିର ଡାଟା ଆପଣମାନଙ୍କୁ ଦେବା ପାଇଁ ଚାହିଁବି। 2017 ଡାଟା ଆମେ ଯଦି ଦେଖିବା, ତାହେଲେ ଗତ 3.5 ବର୍ଷ ମଧ୍ୟରେ ଭାରତ 1,70,000 ସାଇବର କ୍ରାଇମ୍ ଦେଖିଥିବା ବେଳେ 2016 ଏ ସଂଖ୍ୟା 50,000ରୁ ଅଧିକ ଥିଲା। ତେବେ ଏ ବର୍ଷ ଗତ ମାର୍ଚ୍ଚ ମାସରେ କେନ୍ଦ୍ର ଗୃହମନ୍ତ୍ରୀ ବି ଏ ନେଇ ନିଜର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ କେଉଁଠି ନା କେଉଁଠି ତାଙ୍କର ବି କହିବାର ଥିଲା ଯେ ସାଇବର କ୍ରାଇମ୍ ତାର ଚେର ବା କାୟା ବିସ୍ତାର କରୁଛି ଭାରତରେ। କେବଳ ଏତିକି ନୁହେଁ, ଏଇଟା ଗୋଟେ ଶିଳ୍ପ ହିସାବରେ ମଧ୍ୟ ଉଭା ହେବାରେ ଲାଗିଛି। ସେଇଥିପାଇଁ ବୋଧହୁଏ ମୂଳୋତ୍ପାଟନ କରିବାକୁ ପ୍ରୟାସ ହୋଇଛି, ସେଇଥିପାଇଁ ବୋଧହୁଏ ସାଇବର କ୍ରାଇମ୍ ଉପରେ ରୋକ ଲଗାଇବାକୁ ପ୍ରୟାସ ହୋଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏ ନିଷ୍ପତ୍ତି କେତେ ଯୁକ୍ତିଯୁକ୍ତ? ବିରୋଧୀ ଗୋଟିଏ କଥା କହୁଛନ୍ତି, ସରକାର ଆଉ ଗୋଟିଏ କଥା କହୁଛନ୍ତି, ମଝିରେ ଅଛନ୍ତି ସାଧାରଣ ଜନତା ଏବଂ ଆପଣ ଆଉ ମୁଁ। ତେବେ ଏହାକୁ ନେଇ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି। ଏଥିପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସାଇବର ଏକ୍ସପର୍ଟ ଅଛନ୍ତି ପ୍ରଶାନ୍ତ ସାହୁ ଏବଂ ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୁଲିସ ଡିଜି। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ମୁଁ ଯେତେବେଳେ ବି ମୋର ଲ୍ୟାପଟପ୍ ଖୋଲିବି, ମୋ ମନରେ ଚାଲୁଥିବ ଯେ କିଏ ଦେଖୁଛି ମୋତେ, କିଏ ଅଛି ମୋ ପାଖରେ, କେମିତି ଦେଖୁଛନ୍ତି? ହଁ, ଆଜିକାଲି ଦୁନିଆରେ ଦେଖନ୍ତୁ, ଯେମିତି ଆଜିକାଲି ଯେମିତି ସମସ୍ତଙ୍କ ହାତରେ ଏବେ ମୋବାଇଲ, ସମସ୍ତଙ୍କ ହାତରେ ଲ୍ୟାପଟପ୍, ଇଣ୍ଟରନେଟ୍, ଆମେ ଯେହେତୁ ଗୋଟେ ମାନେ ଭର୍ଚୁଆଲ୍ ୱାର୍ଲ୍ଡରେ ବର୍ତ୍ତମାନ ଅଛନ୍ତି, ସେଥିପାଇଁ ଆମକୁ କିଏ ବର୍ତ୍ତମାନ ଦେଖୁଛି ଉପରବାଲା କି କେଉଁ ହ୍ୟାକର୍ ଦେଖୁଛନ୍ତି, ଆମେ ସେଥିପାଇଁ ମାନେ କନଫର୍ମ ନୁହେଁ ଯେ କିଏ ଦେଖୁଛି କ'ଣ ହେଉଛି, ଆମେ ଯେଉଁଟା କରୁଛନ୍ତି ସେଇଟା ସେଫ୍ କି କୁଆଡ଼େ କାହା ଜାଗାରେ ଯାଇକି ସେଭ୍ ହୋଇଯାଉଛି, କିଏ କାହାର କ'ଣ କରୁଛି। ସେଇଥିପାଇଁ ଏବେ ମାନେ ମାନେ ଗୋଟେ ଷ୍ଟଡି ଅନୁସାରେ ଏବେ ଇଣ୍ଡିଆରେ କ'ଣ ପ୍ରତି 5 ମିନିଟ୍ରେ ଗୋଟେ ଗୋଟେ ସାଇବର କ୍ରାଇମ୍ ହେଉଛି। ୟୁଏସ୍ରେ ତ ଏବେ 5 ସେକେଣ୍ଡ 6 ସେକେଣ୍ଡ ଗୋଟେ ଗୋଟେ ସାଇବର କ୍ରାଇମ୍ ହେଉଛି। ସେଥିପାଇଁ ସାଇବର କ୍ରାଇମ୍ ଆଉ ଆମର ଏ ଉପରେ ମାନେ ଆମେ ବର୍ତ୍ତମାନ କହିପାରିବା ଯେ ଆମେ ପୁରା ସେଫ୍ ବୋଲି। ନିହାତି ଭାବରେ ଏଇଠି ଦେଖନ୍ତୁ, ଆମେ ଯଦି ଡାଟା ଦେଖିବା 2016ର, ତାହେଲେ ପ୍ରତି 15 ମିନିଟ୍ରେ ଗୋଟିଏ ସାଇବର କ୍ରାଇମ୍ ଭାରତରେ ଘଟୁଥିବାର ତଥ୍ୟ ଥିବାବେଳେ ବର୍ତ୍ତମାନ ଯେଉଁ କଥା ଶ୍ରୀଯୁକ୍ତ ସାହୁ କହିଲେ, ଚିନ୍ତାକୁ ଆହୁରି ବଢ଼ାଇ ଦେଲା ଯେ ପ୍ରତି 5 ମିନିଟ୍ରେ ଗୋଟିଏ ଘଟଣା ଘଟୁଛି। ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଆସିବ ଯେ ଏଇ ଯେଉଁ ଲ୍ୟାପଟପ୍ କଥା କୁହାଯାଉଛି, ପିସି କଥା କୁହାଯାଉଛି, କମ୍ପ୍ୟୁଟର କଥା କୁହାଯାଉଛି, ଆମ ଫୋନ୍ ବି ଅନ୍ତର୍ଭୁକ୍ତ ହୋଇ, କାରଣ ଫୋନ୍ରେ ଆମେ ଆଙ୍ଗୁଠି ଟିପିକରି ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିପାରୁଛୁ, ତାର ବି ତଥ୍ୟ ଆସିପାରିବ, ତା ଉପରେ ବି ନଜର ରଖାଯିବ। ମାନେ ଦେଖନ୍ତୁ, ଏଇ ଯେଉଁ ନିୟମ ଯୋଉଟା ଏବେ ହେଇଛି, ସେ କ'ଣ ଲେଖିଛନ୍ତି, ଏନକ୍ରିପ୍ଟ, ମନିଟର ଆଣ୍ଡ ଡିକ୍ରିପ୍ଟ, ସରି ଏନକ୍ରିପ୍ଟ ନାହିଁ ତ ଲେଖିଛି, ଟିକେ ଗୋଟେ ମିନିଟ୍, ଇଣ୍ଟରସେପ୍ଟ, ସରି ଇଣ୍ଟରସେପ୍ଟ, ମନିଟର ଆଣ୍ଡ ଡିକ୍ରିପ୍ଟ। ଇଣ୍ଟରସେପ୍ଟ ମାନେ କ'ଣ, ଆମର ଯେଉଁ ମୋବାଇଲରେ କଲ୍ ଯାହା ଯାଉଛି ସେ କଲ୍କୁ ସେମାନେ ଟ୍ରାକ୍ କରିବେ। ଯଦି ଇମେଲରେ ଆପଣଙ୍କର କିଛି ଡାଟା ଯାଉଛି, ସେ ଇମେଲ୍ ପ୍ୟାକେଟ୍ ତାକୁ କୁହନ୍ତି, ଇମେଲ୍ ପ୍ୟାକେଟ୍କୁ ବି ସେମାନେ ସ୍କାନ୍ କରିବେ, କଲେ ଯାଇକି ଆପଣଙ୍କର ଜାଣିବେ। ତାପରେ ମନିଟର କରିବେ, ମନିଟର କଲା ପରେ ତାପରେ ଯଦି ଯାହାକୁ ସନ୍ଦେହ ହେବ ତାକୁ ଡିକ୍ରିପ୍ଟ କରିବେ, ଧର ଜଣେ ପାସୱାର୍ଡ ଦେଇଦେଇଛି, ସେ ପାସୱାର୍ଡଟାକୁ କୁହନ୍ତି ଡିକ୍ରିପ୍ଟ କରିବେ। ସେଥିପାଇଁ ଏଇ ଜିନିଷ ଗୁଡ଼ା ଆଗରୁ ଆକ୍ଚୁଆଲି 2000 ଯେଉଁ ଆମର ଆଇଟି ଲ 2000 ଯେଉଁ ସେକ୍ସନରେ ଗୋଟେ ସବ୍ ମେନ୍ ସେକ୍ସନ୍ ଅଛି 1 ବୋଲି, ସେଥିରେ ଅଲରେଡି ଏଇଟା ଥିଲା। ବର୍ତ୍ତମାନ କ'ଣ ହେଇଛି ନା, ଗୋଟେ ଏଜେନ୍ସି 10ଟା ଏଜେନ୍ସିକୁ ସେ ଆସାଇନ୍ କରିଦେଇଛନ୍ତି ଯେ ଏମାନେ ଏଥର ତାକୁ ଇମ୍ପ୍ଲିମେଣ୍ଟ କରିବେ, କିନ୍ତୁ ଏଇଟା ନୂଆ ନୁହଁ, ଏଇଟା ଥିଲା ଆଗରୁ 2000ରୁ ଅଛି, କିନ୍ତୁ ବର୍ତ୍ତମାନ ସେଇଟା ଏଜେନ୍ସିକୁ ଦିଆହେଲା ଯେ ଆପଣ ସିଆଇଡି, ସିବିଆଇ, ଦିଲ୍ଲୀ ଏଜେନ୍ସି କି ଏନ୍ଆଇ ମାନେ ଆମର ର ଯିଏ ଚାହିଁଲେ ବର୍ତ୍ତମାନ ୱିଦାଉଟ୍ ସମନ୍ ଆପଣଙ୍କର ସେ ଜିନିଷକୁ ଯାଇକି ମାନେ ୱିଦାଉଟ୍ ମାନେ କଷ୍ଟମରର ସହମତି ମାନେ ସମ୍ମତି ବିନା ବି ଯାଇକି ଆପଣଙ୍କର ସେ ଇନଭେଷ୍ଟିଗେଟ୍ କରିପାରିବେ। ଅରୁଣ ଜେଟଲୀ ବି ଆଜି ସମାନ କଥା କହିଛନ୍ତି ଯେ ଏଇ ଯେଉଁ ଆକ୍ଟ ଅଛି ପୂର୍ବରୁ ଅଛି ଏବଂ ଯାଞ୍ଚ ପ୍ରକ୍ରିୟା ବି ସେ ନେଇ ରହିଛି। ଶ୍ରୀଯୁକ୍ତ ମାରିକ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ନଜର ରଖିବେ 10 କେନ୍ଦ୍ରୀୟ ଏଜେନ୍ସି, କେମିତି ଦେଖୁଛନ୍ତି ଆପଣ? ଏଇଟା ଦେଖନ୍ତୁ, ଗୋଟେ ପ୍ରକାର ମୁଁ ଭାବୁଛି କେନ୍ଦ୍ର ସରକାର ଆଉ ଥରେ ଚେଷ୍ଟା କରୁଛି ବୁଲାଇ କରି କାନକୁ ଧରିବା ପାଇଁ, ଆଉ ପ୍ରାଇଭେସି ଯେ ହେଉଛି ଯେ ନିଜେ ଗୋଟେ ମାନେ ଅସ୍ତିତ୍ୱ ଅଛି ତା ଉପରେ ପ୍ରବେଶ କରିବା ପାଇଁ। କାହିଁ ମୁଁ କହୁଛି କି ଏଇ ଯେଉଁ କହିଛନ୍ତି 12ରେ ପୁରୁଣା ଆକ୍ଟରେ ଅଛି, ମୁଁ ବି ପୁଲିସରେ ଥିଲି, ସେପଟେ କାହା ପାଇଁ କ'ଣ ଫୋନ୍ ମୁଁ ଇଣ୍ଟରସେପ୍ଟ କରିବି, ତାର ଗୋଟେ ନିୟମ ଅଛି, ଆପଣ ଯାହାକୁ ଚାହିଁଲେ ଇଣ୍ଟରସେପ୍ଟ କରିପାରିବେନି। ତାର ଅଛି କି ଯିଏ ଲୋକ ଆପଣ ସମ୍ଭାବିତ ଭାବୁଛନ୍ତି କି କୌଣସି ପ୍ରକାରର ମାନେ କ୍ରାଇମ୍ରେ ନା କୌଣସି ପ୍ରକାର ଅନୈତିକ କାର୍ଯ୍ୟରେ ମାନେ ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଆପଣ ନେବେ। ତାପରେ ଗଭର୍ଣ୍ଣମେଣ୍ଟର ଅପ୍ରୁଭାଲ ଦରକାର, ସେ ଲିଷ୍ଟଟା ଗଭର୍ଣ୍ଣମେଣ୍ଟକୁ, ଆପଣଙ୍କୁ ଲିମିଟେଡ଼ ଦିନ, 6 ଦିନ, 7 ଦିନ ପାଇଁ ଅଛି ଅଧିକାର, ତାପରେ ଗଭର୍ଣ୍ଣମେଣ୍ଟକୁ ଯିବ ଅପ୍ରୁଭାଲ ପାଇଁ।
ତାପରେ ଲିଖା ପଡିବ କଣ କାରଣ ସବୁ ଲିଖା ପଡେ ଏ ନାହିଁକି ଆପଣ ଯାହା ମନ ହେଉ ତାହା ଇଚ୍ଛା କଲେ କିନ୍ତୁ ଏବେ କେମିତି ଦେଖୁଛନ୍ତି ଏବେ କେବଳ ସନ୍ଦିଗ୍ଧ ନା ସାଧାରଣ ଲୋକେ ଏଇଟା ତ ସବୁ ଆସିପାରିବ ନା ଏଇଟା ଦେଖନ୍ତୁ ଏଇଟାକୁ ଆଧାର କାର୍ଡରେ ଯେଉଁ ଗୋଟେ ଜଜମେଣ୍ଟ ହେଇଥିଲା ପୁଟୁସ୍ୱାମୀ ଜଷ୍ଟିସ୍ ଏକ୍ସ ଜଷ୍ଟିସ୍ ପୁଟୁସ୍ୱାମୀ ଗୋଟେ 2012 କେସ୍ କରିଥିଲେ ଆଧାର ଉପରେ ହିଁ ଆଧାର ଯେଉଁ ବାୟୋମେଟ୍ରିକ୍ସ ସବୁ କିଛି ଡାଟା ନେଇକରି ଆଉ ସବୁ ଜାଗା ତାକୁ ଲିଙ୍କ୍ କରିବା ଯେଉଁ ଆରମ୍ଭ କଲା ତ ଗୋଟେ ସ୍ପେଶାଲ କେସ୍ ଫାଇଲ୍ କରିଥିଲେ ଗଭର୍ଣ୍ଣମେଣ୍ଟ ସେଇଟା ନେଇକରି ଏଇଟା ଗୋଟେ ବ୍ୟବସ୍ଥା ହେଇଥିଲା ତ ସେଇ ଜଜମେଣ୍ଟରେ ଆହୁରି ଦୁଇଟା ଜଜମେଣ୍ଟ ଥିଲା ଗୋଟେ ଶର୍ମା ଭର୍ସେସ୍ ସତୀଶ ଚନ୍ଦ୍ର 2054 ଆଉ ଗୋଟେ 62 ଜଜମେଣ୍ଟ ଥାଏ ୟୁପି ଗଭର୍ଣ୍ଣମେଣ୍ଟ ଭର୍ସେସ୍ ଗୋଟେ ନାମଟା ମନେ ରହୁନି ଏଇ ଦୁଇ ଜଜମେଣ୍ଟରେ ପ୍ରାଇଭେସିକୁ ଗୋଟେ ରାଇଟ୍ ଦେଇନଥିଲା ସେଇଠି କହିଥିଲା କି ନାଇଁ ଏଇଟା ହେଇପାରିବ ପରନ୍ତୁ ଏଇ ଦୁଇଟା ଜଜମେଣ୍ଟ ଯେଉଁ ବାହାରିଥିଲା ତାର ବି ସନ୍ଦର୍ଭ ଅଛି ଚୋର କ୍ରିମିନାଲକୁ ମାନେ ଆପଣ ଇଏ କରିବା ପାଇଁ ମାନେ ସର୍ଭେଲାନ୍ସ ପାଇଁ ଧୂଆ ବୁଲେଇବା କଥା କାହିଁକି ଏତେ ଗୁଡିକ ଡିଜିଟାଲ ଅଛି ୱାର୍ଲଡରେ ତାକୁ ମନିଟର କରିବା ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ନାହିଁ ତାର କ୍ଷମତା ନାହିଁ ଆଉ କରିପାରିବେ ନାହିଁ ମେନ୍ ହେବା କଥା କି ଦେଖନ୍ତୁ ଆପଣ ଗୋଟେ ସର୍ଭେ କରୁଛନ୍ତି ଗୋଟେ ଯେ ମିଡ଼ିଆ ଯେ ପବ୍ଲିକ ଡୋମେନ୍ର ଯେ ମିଡ଼ିଆ ଅଛି ଯେ ଆପଣଙ୍କର ବ୍ରଡ଼କାଷ୍ଟ କରୁଛନ୍ତି ସେଇଠି ଯଦି ଗୋଟେ ବେଆଇନ କାର୍ଯ୍ୟରେ ଲୋକ ଲିପ୍ତ ଅଛନ୍ତି ମାନେ କର୍ଣ୍ଣେଲ ଟେନସନ୍ ବଢ଼ାଉଛି ଗୋଟେ କ୍ରାଇମ୍ କରିବା ପାଇଁ ଆପଣ ଉତ୍କୃତ କରୁଛନ୍ତି ସୁସାଇଡ୍ କରିବା ପାଇଁ ଆପଣଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏସବୁ ଜିନିଷକୁ ସର୍ଭେ ଯଦି ଆସିଲା ଏ ପ୍ରକାର ନୋଟ୍ କରିକି ତାକୁ ଗୋଟେ ଲିଖିତ ଢଙ୍ଗରେ ରହିକରି ତାକୁ ସର୍ଭେଲାନ୍ସ କରିବ ଯାହା ତାହାର ଆପଣ ପ୍ରାଇଭେସି ଗୋଟେ ସୁପ୍ରିମକୋର୍ଟ ଯେ ଏଇ ଜଜମେଣ୍ଟ ଦେଲା କଥା ଇଟ୍ ଇଜ୍ ଅ ଇଣ୍ଟିଗ୍ରାଲ୍ ଆଣ୍ଡ ଡିଫେନ୍ସିବଲ୍ ରାଇଟ୍ ମାନେ ଏକଦମ ଆରମ୍ଭରୁ ଇନ୍ଡେଲିବଲ୍ ରାଇଟ୍ ଅଫ୍ ଇଣ୍ଡିଭିଜୁଆଲ୍ ଏ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ ଆଉ ସେଇଠି ଗଭର୍ଣ୍ଣମେଣ୍ଟ ଗୋଟେ ଆଦେଶ ଦେଇଥିଲେ କି ଆପଣ ଗୋଟେ ରୋବଟ୍ ସିଷ୍ଟମ୍ କେବେ ଲାଗୁ କରିବେ ଆପଣ ରାଇଟ୍ ଟୁ ପ୍ରାଇଭେସି ସେପଟେ ଗଭର୍ଣ୍ଣମେଣ୍ଟ କିଛି ଧ୍ୟାନ ନାହିଁ ଠିକ ଅଛି ସନ୍ଦିଗ୍ଧ ନୁହେଁ ସର୍ବସାଧାରଣ ଯାହାକୁ ନେଇକି ଉଠିଛି ପ୍ରଶ୍ନ ଅଛି ଯୁକ୍ତ ସାହୁ ସେଇଟା କ'ଣ ମୁଁ ଦୁଇଟା ଖାଲି କହିଦେବି ବଢ଼ିଆ ହବ କି ସେଇଟା ଥିଲା କି ଆଗରେ କ'ଣ ହଉଥିଲା କି ଲୋକର ଇଏ ମାନେ ରାତିରେ ବି ଯାଇକିରି ଆପଣ କାହା ପୋଲିସ ବାଲା କାହା ଘରେ ପଶିକି ଯାଉଥାନ୍ତେ ଏଇଟା ନେଇକିରି ସେକେଣ୍ଡ କେସ୍ ହେଇଥିଲା ତ ସେଇଟା ସୁପ୍ରିମକୋର୍ଟ ମନା କଲେ ଆପଣ କାହା ଘରର ପ୍ରାଇଭେସି ଅଛି ଆପଣ କାହା ଘରର ରାତି ପଶିକି କହିବେ କି ତୁମକୁ ଖୋଜିବା ପାଇଁ ଆସୁଛି ତୁମ ଅଛ କି ନାହିଁ ଗୋଟେ କ୍ରିମିନାଲ ଚୋର ସେଇଟା ବି ସୁପ୍ରିମକୋର୍ଟ ତାକେ ତାଗିଦ କଲେ ନହିଁ ତୁମେ ଏମିତି କରିବାକୁ ପଡ଼ୁନି ତାପରେ ଆଉ ଗୋଟେ ଲାଷ୍ଟ ଟାଇମ୍ ତା ପୂର୍ବରୁ ଥିଲା କି ତୁମେ ଅନ୍ୟମାନଙ୍କୁ ଗୋଟେ ଦାଗି କହିଛ ତାକୁ ଯାଞ୍ଚରେ ରଖୁଛ ସର୍ଭେ ଆସିକି ପଚାରୁଛ ପୋଲିସ ବାଲା ତାରେ କ'ଣ କେ କହିଲା ତାକୁ ଗୋଟେ ଆପଣଙ୍କୁ କନଭିକ୍ସନ୍ ହେଲା ପରେ ତାପରେ ତୁମେ ଏମିତି କରିପାରିବ ନହେଲେ କି ଯାହା ତାହାର ତୁମେ ଗୋଟେ ପୋଲିସ ରେକର୍ଡ଼ ରଖିବ ତାର ବିଷୟରେ ସର୍ଭେଲାନ୍ସ କରିବ ଏସବୁ ଦୁଇଟା ଜିନିଷ ପୋଲିସ ବ୍ୟାକଗ୍ରାଉଣ୍ଡରେ ପରନ୍ତୁ ସେଇଠି ଗୋଟେ କ୍ୱାଲିଫାଇ କରିଥିଲା କି ଫଣ୍ଡାମେଣ୍ଟାଲ ମାନେ ରାଇଟ୍ ଟୁ ପ୍ରାଇଭେସି ଆପଣ ନିଜେ ଅଧିକାର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ ଏଇଟା ସେ କରୁଥିଲେ ପରନ୍ତୁ 40 ସାଲ 17 ସାଲ ସେ ବିଗତ ଡେଭଲପମେଣ୍ଟ ହେଲା ବହୁତ ଜଜମେଣ୍ଟ ଏମିତି ହେଲା ଯେ କି ଆପଣଙ୍କୁ ଯେ ରାଇଟ୍ ଟୁ ପ୍ରାଇଭେସି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାବେ ପରିଣତ ହେଇଯାଇଥିଲା ଜଜମେଣ୍ଟ ହିସାବରେ ଏଇଟାକୁ ସୁଦୃଢ଼ ଅସ୍ପଷ୍ଟ ଭାବେ ଏଇ କନ୍ଷ୍ଟିଟ୍ୟୁସନାଲ ବେଞ୍ଚ ନୋ ବେଞ୍ଚ କୋର୍ଟ ଥିଲା ଯିଏ 2017 ଜଜମେଣ୍ଟ ଦେଲା କି ଇଏ ଗୋଟେ ମାନେ ଇନ୍ଡେଲିବଲ୍ ଅଧିକାର ଅଛି ତାର ଗୋଟେ ବାଉଣ୍ଡ୍ରି ଅଛି ସେ ବାଉଣ୍ଡ୍ରି ଭିତରେ କିଏ ସରକାର ପଶିପାରିବ ନାହିଁ ବିନା ଅନୁମତିରେ ତାର ମାନେ ଏହା ଅଛି ନିହାତି ଫେରିବି ଆପଣଙ୍କ ପାଖକୁ ଫେରିବି କିନ୍ତୁ ଶ୍ରୀଯୁକ୍ତ ସାହୁ ଯୋଉ କଥା ଶ୍ରୀଯୁକ୍ତ ମାରିକ କହିଲେ ସେନେ ଆପଣଙ୍କର ଉତ୍ତର ନେବା ପାଇଁ ଚାହିଁବି ଦେଖନ୍ତୁ ଗୋଟେ ବଡ଼ ବଡ଼ ଅପରାଧ ଷଡ଼ଯନ୍ତ୍ର ହଉ ଟଙ୍କା ହେରଫେର ହଉ ଆର୍ଥିକ ଯୋଉ ଦେଖାଯାଉଛି ବିଭିନ୍ନ ପ୍ରକାର ଠକେଇ ମାମଲା ହଉ ଏସବୁ ଉପରେ ରୋକ ଲଗେଇବା ପାଇଁ ଏଇଟା ଗୋଟେ ଭଲ ନିଷ୍ପତ୍ତି କି ନା କିଛି ଫଳ ମିଳିପାରିବ ନାହିଁ ଏମିତି ଦେଖନ୍ତୁ ଯେଉଁମାନେ ପୁରା ମାନେ ସାଇବର କ୍ରାଇମ୍ ଯେଉଁମାନେ କରନ୍ତି ମାନେ ଯେଉଁମାନେ ସାଇବର କ୍ରାଇମ୍ ମାନେ ପୁରା ଉସ୍ତାଦ ଯେଉଁମାନେ ସେମାନେ କେବେ ଯେଉଁ କଲ୍ କରିବେ କେବେ ଫୋନ୍ରୁ କରନ୍ତିନି ସେ କରିବେ ହ୍ୱାଟ୍ସଆପ୍ରୁ କଲ୍ କରିବେ ହ୍ୱାଟ୍ସଆପ୍ରୁ କଲେ କିଏ ଧରିପାରିବେନି ଏନ୍କ୍ରିପ୍ଟେଡ୍ ଥାଏ ସେ ଆମର ଦୁଇପାଦ ଆଗୁଆ ସିଏ କ'ଣ କରିବେ ଆପଣ ଇମେଲ୍ କରିବେ ସେ ଇମେଲ୍ ସେମାନେ ସେମିତି ଜିମେଲ୍ ୟୁଜ୍ କରନ୍ତିନି ସେମାନେ ଯଦି ଗୋଟେ VPN ଗୋଟେ ସଫ୍ଟୱେର୍ ବିଭିନ୍ନ ସଫ୍ଟୱେର୍ ଅଛି ପ୍ରକ୍ସି କରିକି କରିବେ ଯେଉଁ ସର୍ଭର ୟୁଜ୍ କରିବେ ସେ ପ୍ରକ୍ସି ସର୍ଭର VPN କରିକି କରିବେ ସେଥିରେ ସେମାନେ କିଛି ଟ୍ରାକ୍ ହିଁ ପାଇବେନି ଗଭର୍ଣ୍ଣମେଣ୍ଟ ଯେଉଁମାନେ ଆଉ ଟିକିଏ ମାନେ ମଝି ମଝିଆ ଶ୍ରେଣୀର କ୍ରିମିନାଲ୍ ସେମାନେ ସେଗୁଡ଼ା ଏଗୁଡ଼ାକ ଧରାପଡ଼ିବେ ନହେଲେ ଯଦି ହୁଅନ୍ତା ତାହେଲେ ଦେଖୁନାହାନ୍ତି ଆପଣ ISIS ଯେଉଁ ଅଛି ସିରିଆରେ ଇରାକରେ ଯାହାକି ସିଏ ତା'ର ରିକ୍ରୁଟ୍ କରୁଛି UK USରେ ଏତେ ବଡ଼ ସେମାନେ ମାନେ ଆପଣଙ୍କର UK US ଲୋକଙ୍କୁ ବି ମାନେ ପୋଲିସକୁ ସେ CIA ଥାଇକି ବି କିଛି କରିପାରୁନି ମାନେ ସେଇଠୁ ଦେଖନ୍ତୁ ଯେ ସେମାନେ କେତେ ଚାଲାକ୍
ସେଇଥିପାଇଁ ଆମର ଏବେ କ'ଣ ହେଉଛି ଦେଖନ୍ତୁ, ଆମର ଜାମ୍ମୁ କାଶ୍ମୀରରେ ଯେଉଁଟା ହେଉଛି, ଆମେ ଏତେ ଏଜେନ୍ସି ରହିଲା ପରେ ବି ସେମାନେ ତ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ଚଲେଇଛନ୍ତି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡେଲି ଡେଲି କ'ଣ ନା କ'ଣ ହେଉଛି, ଡେଲି ପଥର ମାନେ ପଡ଼ୁଛି, ଡେଲି ଚାଲିଛି। ନିହାତି ଏଇଠି ଏଇଠି ଆଉ ଗୋଟେ ପ୍ରଶ୍ନ ବି, ଆପଣ ଦିନେ ଆସିଥିଲେ ଏବଂ ଆପଣଙ୍କର କହିବା କଥା, ଏମିତି ଗୋଟେ ଅପରାଧିକ ଠକେଇ ମାମଲାରେ ଆପଣ ଆସିଥିଲେ ଏବଂ ପ୍ରତିକ୍ରିୟା ରଖିଥିଲେ ଯେ ୟୁପି ବିହାର ଗୋଟେ ପର୍ଟିକୁଲାର ଜାଗା ଅଛି ଯୋଉଠିକି ଏଟାକୁ ଗୋଟେ ଶିଳ୍ପ ହିସାବରେ ଦେଖନ୍ତି, ବ୍ୟବସାୟ କରିଦେଇଛନ୍ତି ସାଇବର ଠକେଇକୁ, ସାଇବର କ୍ରାଇମ୍କୁ। ଯଦି ତାଙ୍କୁ ଠାବ କରାଯାଇପାରୁନାହିଁ, ଯଦି ତାଙ୍କ ଉପରେ ରୋକ ଲଗାଯାଇପାରୁନାହିଁ, ସର୍ବସାଧାରଣଙ୍କ ଉପରେ ନଜର ରଖିବା ପ୍ରାକ୍ଟିକାଲି କେତେ ପସିବଲ ହେବ, ଲାଭ ମିଳିବନି? ଦେଖନ୍ତୁ, ସେଇଟା ଆପଣଙ୍କର 10 ବର୍ଷ ହେଲା, ସେ ଗୋଟେ ଝାଡ଼ଖଣ୍ଡରେ ଜାମତରା ବୋଲି ଜାଗା, ସାର୍ ବହୁତ ବଢିଆ କରି କହିପାରିବେ, ସେ ଜାମତରା ଡିଷ୍ଟ୍ରିକ୍ଟଟା ପୁରା ସେଇଟା ତାଙ୍କର ମାନେ ପୁରା କୁଟୀର ଶିଳ୍ପ। ଏବେ ଜାମତରାରୁ କ୍ରସ୍ କରିକରି ବିହାର ଯାଇ ଆଇଲାଣି, ମାନେ ଏତେ ସେମାନେ ଇମ୍ପ୍ରୁଭ୍ କଲେଣି, ଏତେ ସେମାନଙ୍କୁ ଗୋଟେ ଗୋଟେ ଦିନରେ ସେମାନେ କୋଟିପତି ହେଇଯାଉଛନ୍ତି। ସେଥିପାଇଁ ସେମାନେ କ'ଣ କରୁଛନ୍ତି, ସେଥିରେ ଚାଲିଛି। ଆପଣ ବି ଦେଖନ୍ତୁ, ଆମର ଗୋଟେ ସେଇ News18ରେ ଆମେ ଗୋଟେ କରିଥିଲୁ, ଗୋଟେ ପ୍ରୋଗ୍ରାମ କରିଥିଲୁ, ଯେଉଁଥିରେ ସେ ଯେଉଁ କ୍ରାଇମ୍ ଯେଉଁ ପିଲା କରୁଛି, ସେ ମାନେ ସିଏ କହୁଥିଲା ଟ୍ରିକ୍ ଯେ ମୁଁ କେମିତି କେମିତି ଲୋକଙ୍କୁ ଠକୁଛି, ସେଥିରେ ଏମିତି ଆମେ ଠକୁଛୁ, ଏମିତି ପୋଲିସ ଗଲେ ସେ ଜେଲ୍କୁ ଯାଉଛି, କେମିତି ଖସିକି ଆସୁଛି, ପୋଲିସକୁ ପଇସା ଦେଇଦେଉଛି, ସାଇବର କ୍ରାଇମ୍ ସେଲ୍କୁ ପଇସା ଦେଇଦେଉଛି, ଯାହାଫଳରେ ଏପଟୁ ଯଦି ଓଡ଼ିଶାରୁ କିଏ ଯାଉଛନ୍ତି ପୋଲିସ, ସେଠି ସେ ପୋଲିସ ଆଉ କୋପରେଟିଂ କରୁନାହାନ୍ତି, ସେ ପୋଲିସ ହିଁ ପଳେଇ ଆସୁଛନ୍ତି, ନାଇଁ ଆମେ ପାଇଲୁନୁ ବୋଲି ସେମାନେ ଏତେ କଥା ସେମାନେ କରୁଛନ୍ତି। ସେଇଥିପାଇଁ ସେମାନେ ବଡ଼ି ବଡ଼ି ହିଁ ଚାଲିଛନ୍ତି। ଆମେ ଏବେ ଜାଣୁଛନ୍ତି, ଯେମିତି ଆମେ ଏବେ 2 ଦିନ ତଳେ ନାଇଜେରିଆ କେସ୍ କରିଥିଲେ, ଆମେ ଜାଣିଛନ୍ତି ଯେ ଯେଉଁଟା ଇଣ୍ଟରନ୍ୟାସନାଲ ଫ୍ରଡ୍ ଗୁଡ଼ା ସେ ନାଇଜେରିଆନ୍ ହିଁ କରୁଛନ୍ତି, କିନ୍ତୁ ନାଇଜେରିଆନ୍ ମାନଙ୍କ ଉପରେ କଣ୍ଟ୍ରୋଲ ଆମର ସରକାର କରିପାରୁନି। ସେମିତି ଦେଖନ୍ତୁ ଏଇଠି ଯେଉଁ ଜାମତାରାର ଯାହା ଆପଣ ATM ଫ୍ରଡ୍ ଦେଖିବେ, ଯାହା ବି ଫ୍ରଡ୍ ଦେଖିବେ, ସେଇ ଜାମତାରାରୁ ହିଁ ଜେନେରେଟ୍ ହେଇଥିବ ସେପଟେ ଏରିଆରେ, କିନ୍ତୁ କିଛି ହେଇପାରୁ। ବହୁତ ଗୁଡ଼ା ଅଭିଯୋଗ ଆସୁଛି, ବହୁତ ଗୁଡ଼ା କେସ୍ ଦାୟର ହୋଇଛି, କିନ୍ତୁ ଫଳ ସେଭଳି ଭାବରେ ମିଳିପାରୁନାହିଁ। ଶ୍ରୀଯୁକ୍ତ ମାରିକ ଫେରିବି ଆପଣଙ୍କ ପାଖକୁ। ଏଇଠି ମୋର ଫୋନ୍ର କଥାବାର୍ତ୍ତା ଟ୍ୟାପ୍ କରିବା, ମୋବାଇଲ ଫୋନ୍ ଟ୍ୟାପିଂ ହେଉ, କିମ୍ବା ଯେଉଁ ସମୟରେ ସରକାର ଯେଉଁ କମ୍ପ୍ୟୁଟରରୁ କିଛି ଡାଟା ନେବା ପାଇଁ ଚାହିଁବେ, ୟାର ଗୋଟେ ଦୁରୁପଯୋଗ ବି ହେଇପାରେ। ନିଶ୍ଚୟ ଦୁରୁପଯୋଗ, ସେଇ ତ କହୁଛି ନା, ଯେତେ ମାନେ ସ୍ୱାଭାବିକ କହିପାରିବେ କି ଯେତେ ଗୁଡ଼ିକ ମାନେ ଡିଜିଟାଲ ୱାର୍ଲଡ଼ରେ, ଏଇଟା ସୁପ୍ରିମକୋର୍ଟ ବିଶେଷ କରିଛି କି ଏଇ ଡିଜିଟାଲ ୱାର୍ଲଡ଼ ଯେ ବର୍ତ୍ତମାନରେ ମାନେ ବଢ଼ି ବଢ଼ି ଯାଉଛି ଯେଉଁ ଆକାରରେ, ତା ଆକାର ପାଇଁ ଗୋଟେ ରୋବଷ୍ଟ ରାଇଟ୍ ଟୁ ପ୍ରାଇଭେସି ନିହାତି ଦରକାର। ଏଇଟା ସୁପ୍ରିମକୋର୍ଟର ଜଜମେଣ୍ଟ ହେଲା, ଏହା ପାଇଁ କେଉଁଠି ସରକାର କିଛି ପଦକ୍ଷେପ ନେଉଛି, କିଛି କରୁନି। ଆଚ୍ଛା, ଏଇଟା ଯେ ଆପଣ କହୁଛନ୍ତି ଇଣ୍ଟରସେପ୍ଟ, ଆମେ ଫୋନ୍ରେ ଆଗରୁ ଇଣ୍ଟରସେପ୍ଟ କରୁଥିଲି, ତା ଗୋଟେ ନିୟମ ଅଛି, ଆପଣ ନେଇକି ଯାହାର ଫୋନ୍ ତାହାର ରିସେପ୍ଟ ଦେନ୍ ଦେ ୟୁଆର୍ ଲାଇବଲ୍ ଫର୍ କ୍ରାଇମ୍, ଆପଣ ଗୋଟେ ପନିଶମେଣ୍ଟ ପାଇବେ। ସେମିତି ଆପଣ କାହାର ଫୋନ୍ ଟାଇପ୍ କରିପାରିବେନି, ଆଉ ତା'ର ନେଇପାରିବେନି। ତ ଆମର ଫୋନ୍ ବି ଏମିତି ନାହିଁ କରିବା କଥା ନୁହେଁ, ଏ ପ୍ରକାର ଆଇନ ଆସିବା କଥା ନୁହେଁ, ନା ଡାଇରେକ୍ସନ୍ ହେବା କଥା, ଯେକି କାହାର ଫୋନ୍ ଆପଣ ଟାଇପ୍ ଗୋଟେ ତାହାକୁ ବିଶେଷ ମାନେ ଗୋଟେ ଆଧାର ହେବା କଥା, ଗୋଟେ ରିଜନେବଲ୍ ଗ୍ରାଉଣ୍ଡ ହେବା କଥା କି ୱାଇ ଆଇ ୱାଣ୍ଟ ଟୁ ଟ୍ୟାପ୍ ଦିସ୍ ଫୋନ୍, ଏଇ ଫୋନ୍କୁ ୟା ମୋବାଇଲ୍କୁ କାହିଁ ମୁଁ ଆଣିଛୁ ସର୍ଭେଲେନ୍ସରେ, ଏଇ ନେଟ୍କୁ ନା ଏଇ କମ୍ପ୍ୟୁଟରକୁ କାହିଁ ଆଣୁଛି ସର୍ଭେଲେନ୍ସରେ, ଏ IP ମାନେ ଯେ ଇଣ୍ଟରନ୍ୟାସନାଲ ଆପଣଙ୍କର ଇଏ ରହୁଥିବ ମାନେ ଆଇଡେଣ୍ଟିଫିକେସନ୍ ରହେ, ସେ IPକୁ କାହିଁ ଆଣୁଛି ମୁଁ ସର୍ଭେଲେନ୍ସରେ, ଏସବୁ ଜିନିଷ ସ୍ପଷ୍ଟ ହେବା କଥା। ସେଥିପାଇଁ ଆପଣ ଦେଖନ୍ତୁ ଇଣ୍ଟରନ୍ୟାସନାଲରେ ଆମେ ତା'ର ସିଗ୍ନେଟ୍ରି ପରା, ଏଇ ଯେଉଁ ୟୁନିଭର୍ସାଲ ହ୍ୟୁମାନ ଡିକ୍ଲାରେସନ୍ ଅଫ୍ ହ୍ୟୁମାନ ରାଇଟ୍ସର Section 17 ହ୍ୟୁମାନ ରାଇଟ୍ସ ଇଜ୍ ୱେଲ୍ ଡିଫାଇନ୍ 1948, ଆଉ ସେ ଜିନିଷ ଆପଣ ଇଣ୍ଟରନ୍ୟାସନାଲ କନ୍ଭେନେଣ୍ଟ ଅଫ୍ ସିଭିଲ୍ ଆଣ୍ଡ ପଲିଟିକାଲ ରାଇଟ୍ସ Section 17 ହେଉଛି, ସେଠି Section 12, Article 17 ୱେଲ୍ ଡିଫାଇନ୍ଡ, ଆଉ ୟାର ଆମେ ଇଣ୍ଡିଆ ତାକୁ ଅନ୍ଇକ୍ୱାଲି ସପୋର୍ଟ କରୁଛି। ଏଇଟା କଲା ପରେ ବି ଇଣ୍ଟରନ୍ୟାସନାଲି ଆମେ କହୁଛେ ନା ଆମେ ଫୁଲି ତା'ର ସପୋର୍ଟ ଅଛି, ତାକୁ ଆମେ ଫୁଲି ମାନୁଛି, ପରନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଜଜମେଣ୍ଟ ହେଲା ପରେ ସୁପ୍ରିମକୋର୍ଟର ସ୍ପଷ୍ଟ ନିର୍ଦ୍ଦେଶ ଥିଲା କି ଆପଣ କେଉଁ ପର୍ଯ୍ୟନ୍ତ, ଗଭର୍ଣ୍ଣମେଣ୍ଟକୁ ପଚାରିଛି ଆପଣ କେଉଁ ପର୍ଯ୍ୟନ୍ତ ଏଇଟା ରୋବଷ୍ଟ ହ୍ୟୁମାନ ପ୍ରାଇଭେଟ ରାଇଟ୍ ଟୁ ପ୍ରାଇଭେସି ଉପରେ ଗୋଟେ ଆଇନ ଆଣୁଛନ୍ତି। ଆଜି ପର୍ଯ୍ୟନ୍ତ ସରକାର କ'ଣ ପଦକ୍ଷେପ ନେଲେ, ସାଲ ଗୋଟେ ସାଲ ଉପରେ 1.5 ସାଲ ହେଇଗଲା ଜଜମେଣ୍ଟରୁ 27 ଅଗଷ୍ଟ, ପରନ୍ତୁ ଏଇଟା ଗୋଟେ ସର୍ଭେଲାନ୍ସ ଖାଲି ଗଭର୍ଣ୍ଣମେଣ୍ଟ ଗୋଟେ ମାନେ ଇଏ ମିଳିବ, ଅସ୍ତ୍ର ମିଳିବ କି କାହାକୁ ମୁଁ ଟାର୍ଗେଟ କରିକି ତାର ପ୍ରାଇଭେସିକୁ ଉଲ୍ଲଙ୍ଘନ କରିବି, ମାନେ ୟାର ଦୁର୍ନୀତି ବି ହେଇପାରେ, ଦୁରୁପଯୋଗ ବି ହେଇପାରେ। ଆଜ୍ଞା, ଏଇଠି ଟିକେ ବେସ୍କୁ ଆସିବା ପାଇଁ ଚାହିଁବି। ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ 2000 ଆଣ୍ଡ ଇଣ୍ଡିଆନ ପେନାଲ କୋଡ 1860 କ'ଣ ଅଛି ଟିକେ ଦର୍ଶକଙ୍କୁ ବୁଝେଇବେ ସାଧାରଣ ଭାଷାରେ। ସେଇଠି ଅଛି କି ଆପଣ ଗୋଟେ କ୍ରାଇମ୍ରେ ଯଦି କେଉଁଠି କରୁଛନ୍ତି ତା ପାଇଁ ଆପଣ ଦାୟୀ ଅଛନ୍ତି, ଆପଣ ସର୍ଭେଲେନ୍ସ କେଉଁଠି ଆପଣ ତାକୁ କେଉଁ ବି ପଶିକିରି କାହାର ବି ନେଇ ହେବ ନାହିଁ। ଆଉ ଏଇଟା ସିଷ୍ଟମ୍ ହେଇଛି ଟେକ୍ନୋଲୋଜିକାଲି ଏତେ ଆଡ଼ଭାନ୍ସ, ଯଦି କେଉଁଠୁ ଆପଣ ଦେଖନ୍ତୁ ଯେସମେ କ୍ରାଇମ୍ କରିବେ, ଯେସମେ କ'ଣ ପ୍ରସାର କରିବେ ଏଇ ପ୍ରକାର ମାନେ ଚିନ୍ତାଧାରା, ଯେ କି ପବ୍ଲିକ ଇଣ୍ଟରେଷ୍ଟ ନୁହେଁ, ଯେ କି ପବ୍ଲିକ ନା କେଉଁଠି କ୍ରାଇମ୍ କରିବା ପାଇଁ କାହାକୁ ଉତ୍ସାହିଛନ୍ତି, କାହାକୁ ମାନେ କହୁଛନ୍ତି, ଯେମିତି ସାଇବର କ୍ରାଇମ୍ ବି କରୁଛନ୍ତି ପଇସା ନେବା ପାଇଁ, ନା କାହାକୁ
लुभाई करी ताकु गोटे लिप्त अन्य धंधारे लिप्त करुछंती विशेष करी आजिकाली माने स्त्री ये जो हेउची माने सोशल वर्क से भी साइबर क्राइम रे आसलिन साइबर दारवाल रे तो से सब पई जे करुछंती ताकु धरबो तापर सेटी रिकॉर्ड आपन मिलि जइबो पूरा रिकॉर्ड मिलि जइबो आपन को पूरा रहिकरी सेटी बढ़िया कन्विक्शन होय जत गुडी को धराउछन त हम पिला माने क्राइम करुछंती झियो माने को ट्रोलिंग करुछी ए माने को विभिन्न कमेंट पाउछन त व्हाट्सएप रे सब आकु लास्ट तक पर माने बिकल पर रहिछे इन कहि की ठीक अछि एटा नै की आपन के सेटी आइन रे अधिकार नै की आपन एनी जहां को भी चाहले साकु ठीक अछि फेर भी आपन पाकु सुजुक्त साहू आपन मने थिवो थरा आधार कार्ड को नेकरी गो आलोचना करथिले मु धिली आपन थिले जत बेले गो अभिजोग आस्थला जे आधार कार्ड द्वारा लोकंकर जहां व्यक्तिगत इन्फॉर्मेशन अछि जहां तथ्य अछि ता सार्वजनिक होइ जाउछि एठी भी सही जिंस होइ न पारे कि माने एठी भी लोकंकर सुरक्षा उपरे भी आंच आसीबार केते आशंका आपण देखु छथि नै देखु आधार कार्ड तो डिफरेंट कथा जहां थिला भी आधार कार्ड देखु गवर्नमेंट पारे कोन नै आधार कार्ड रो डिटेल जहां अछि गवर्नमेंट पारे सब अछि गवर्नमेंट काहे कि विषय जो आधार कार्ड रो डाटा लीक करेबो गवर्नमेंट करेबडी कथा नै जो भली भाबर सेही समय रे देखिया को मिलथला जे डाटा सार्वजनिक हेतला जहा को नेकरी बहुत मंच रे आलोचना हेतला डिबेट हेतला समान जिंस एठी भी हेई परे मु सेही कथा कहू छी व्यक्तिगत कंप्यूटर रे मोर जदे किछटा डाटा अछि सेटा अन्य लोक पाखरे पहुंच परे मो सुरक्षा प्रति भी ताकु नै आंच आसी परे नै सेटा जदे आपनकर पर्सनल डाटा हैकर माने नै जे परिवे जदे एबे कोन जिंस डा होची ना गवर्नमेंट कहू छी माने हमर डर उठा आसी गला बे जे आमे जहाँ करवा क्या गवर्नमेंट पाक सब खबर पड़े जमी एवं न्यूज आस गवर्नमेंट नजर कौन जो प्राय हेडलाइन चलुचे सब कंप्यूटर उपर गवर्नमेंट नजर कि जो सरकार देखुची जो जिनस गुड़ा लोक डरी जाऊँगी आमर देखते युवा एक्चुअली गवर्नमेंट एत स्टाफ नाते आम देखते इंडिया 50 कोटी लोक इंटरनेट 50 कोटी लोक यूज कर पृथ्वी से जो गोटे रिपोर्ट आसेंटली 390 कोटी लोक इंटरनेट मान पृथ्वी अधा 50% लोक बर्तमान इंटरनेट आम देख अमेरिका भाई जगह अमेरिका जो 9/11 है से गोटे पैट्रियट आक्ट बोली गोटे आक्ट आने से आक्ट रे कौन कले पूरा सर्भेलांस कले पूरा लोक पूरा एमती कले पैट्रियट कले भी क्राइम कौन गोटे सेकेंड दि तीन सेकेंड किसी पड़े कि अपर पक्ष गोटे कथार बर्तमान आरंभ कले लोक बर्तमान सचेतन होते कौन कर मानते आई हाव टू ड्र अ पर्टिकुलर लाइन मतलब जाना दरकार कौट लिमिट भितर अच्छे कौटा क्रस कर लोक कौन कहे कौटा ठीक कौटा भूल बहुत लोग जानी ना जो मैंने कि इंटरनेट यूज कर सर्च कर शुद्ध एबू सजग होगा दरकार गोटे हिंदी में गोटे अच्छी जब से जागो तब से सबेरा गोटे अच्छे मैंने जदि आप टाइम वेकअप कल जो आम देखते एमती सब गवर्नमेंट भी रूल रेगुलेशन आम को किए ना किए देखुच्छे लोक गोटे डर रही है मनरे डर रही कौन करेंगे ना आम जिन के क्राइम न हो पाए कि देखो जो मैंने क्राइम कर मानने कौन से अभ्यासगत जो मैंने जहाँ क्राइम करेंगे से मानक धरिया सी भी मानते जिते जहाँ कले भी धरी हम कहीं सब जाए से सबेरा ना कहीं राइट टू प्राइवेसी गोटे डिफरेन्ट जिनस मन पर्सनल कथ कहते कौन गोटे पर्सनल मेसेज दौरान कौन गोटे पर्सनल ओपिनियन एक्सप्रेस कहीं राइट टू डाइवर्सी गोटे डिफाइंड आइटम ना परंतु कौ कौ जगह राइट टू डाइवर्सी एफेक्ट करे से जो कही दिए बॉडली इंटीग्रिटी आप बॉडी इंटीग्रिटी आप कौटी कौन कर पारे कौन आप हैंड प्रिंट लेब ना कौन लेब ना आईज लेब ना चेहरा नेब ना आप बॉडी फिगर फोटो नेब से क्या अधिकार ना सेटा जो गोटे हाईपे अपना पर्सनल ऑटोनॉमी अच्छी गोटे ऑटोनॉमी सेटा को हनन हो पार्ब ना गोटे इंडिविजुअल तापरे इनफॉर्मेशन सेल्फ डिटरमिनेशन आप कोई इनफॉर्मेशन आप सेल्फ डिटरमिन कर गवर्नमेंट कहीं सरकार मैंने गोटे स्टेट कहीं इंटरवीन कर प्रॉपर्टी ऑफ द स्टेट तो स्टेट ये इंटरवीन कर तुम कौन इनफॉर्मेशन आसो यहाँ गोटे जगह आम हनन हो अधिकार प्रोटेक्शन फ्रॉम स्टेट सर्वेलेंस मैंने स्टेट सर्वेलेंस प्रोटेक्शन दरकार स्टेट कैनॉट इट्स नॉट अ टोटलिटेरियन स्टेट इट्स अ डेमोक्रेटिक यूएस और चाइना रे गुडा गवर्नमेंट ही माने सर्वेलेंस करी धरा पड़छ सर्वेलेंस भी धरा पड़े बहुत चोर को सर्वेलेंस गोटे नियम से नियम जनरल जम्मू कश्मीर क्या देखा सिग्नल इंटेलिजेंस निर्देशालय नजर रखिबो आतंकवादी कार्यकलाप रोक लगे आशा आसुच खाली आप कहे कि ये सर्वेलेंस ये अर्डर देला सही हम जमा हेबना संभव नुहे कहीं जहाँ कहले मानते कोटी
300 ଉପରେ କୋଟି ଲୋକମାନେ ନେଟ୍ ଅଛି, କାହାକୁ ସର୍ଭେଲେନ୍ସ କରିବେ ଆପଣ? ଆପଣ ଜମା ଆପଣ ଏଇଟା ଗୋଟେ ଏମିତି ଜଙ୍ଗଲ ମାନେ ଏଇଟା ଗୋଟେ ଛୁଚି କହୁଛ ଗୋଟେ ମାନେ ପୁରା ମାନେ ହେଷ୍ଟାଗ୍ରେ ଛୁଚି ଖୋଜିବା ବି ନାହିଁ, ତା ସହ ବି ବଡ଼ ସମସ୍ୟା ଏଇଟା। ସେଇଟା ଗୋଟେ ଛୁଚି ଖୋଜିବା ସିମ୍ପଲ ଥିଲା, ବଟ୍ ତା ସହ ବି ଗୋଟେ ବଡ଼ ସମସ୍ୟା। ଏଇ ପ୍ରକାର ଗୋଟେ ଅନ୍ଟ୍ରାମଲ୍ ରାଇଟ୍ କହୁଛନ୍ତି, ଗୋଟେ ଅଧିକାର ଷ୍ଟେଟ୍କୁ ଯାଉଛି ଯେ କି ସେ ଆଇନଗତ ତାର ଅଧିକାର ନୁହେଁ। ଆମର ଯେଉଁଠୁ ବର୍ତ୍ତମାନ କ୍ଲିୟର ଫେଡ଼େରାଲ ସୁପ୍ରିମକୋର୍ଟ ଏହାଠୁ କହିଲା କି ଭାଇ ମୋର ତ ଆପଲ୍ ମୋର ଫିଙ୍ଗର ପ୍ରିଣ୍ଟ ନେଇଯାଉଛି, ମୋର କ'ଣ କସ୍ମେଟିକ୍ ୟୁଜ୍ କରୁଛି ସେଇଟା ବର୍ତ୍ତମାନ ମୋତେ ବତାଉଛନ୍ତି, ସବୁ ପ୍ରାଇଭେସି ନେଇଯାଇକରି ତ ଏସବୁ କେମିତି ଷ୍ଟପ୍ ହେବ? ସେ କହିଲେ ଗୋଟେ ବହୁତ ବଢ଼ିଆ ଅର୍ଡ଼ର ଦେଇଛନ୍ତି ସୁପ୍ରିମକୋର୍ଟ, କି ନିର୍ଦ୍ଦେଶ ଦେଇଛନ୍ତି କି ଦ କୋର୍ଟ ପ୍ରମୋଟ ସେଟ୍ ଦ୍ୟାଟ୍ ପଏଣ୍ଟେଡ୍ ଆଉଟ୍ ଦ୍ୟାଟ୍ ଷ୍ଟେଟ୍ ଶୁଡ୍ is obliged to put up a robust personal data protection mechanism in place in the digital world। mane got a robust protection mechanism state ro obliged achi and the data mane rahichi ebong ain kono nasuchi ta bhitare got clarity ro bhi avashyakta rahichi jeta amar adhikar kotha asuchi। thik achi sujit kumari keithi crt ro tathya ame jodi au tike alochana kariba tahale bharatiya site upare pakha pakhi 35% ro adhika attack china ro kara jaichi। विदेश रो जो भली भाबर आक्रमण होउची ताकु नेकरी किछ आमे आशा संचार करा जाई परबो कि एदिगरे ना एटा भी फल सेटा तो कहू छी देखो सेटा से जिंस एट से आसे कोनो संपर्क नै प्रोटेक्शन सेटा छी आपनरो सिस्टम रो आमरो इंडिया रे आज भी जे कहन सिक्योरिटी कांसेप्ट ना एकदम जम्मा नाही आमरो नेट रे आमरो नेट बैंकिंग सिस्टम जते खुला अछि आ अन्य जिंस एते खुला अछि विश्व रे को देश रो नाही आमरो सबु से ढिला प्रोटेक्शन सिस्टम से जगह गोटे अलग जिस गोटे मेकानिजम आनतु गोटे मानने सिस्टम आनतु जेठी कि आप पूरा सिस्टम ये हे परंतु जो प्रकार इंटरनेट चले से सिस्टम रे आप चाइना रे ईरान रे बहुत जगह हो निजर नेटवर्किंग हुए संघाई एरिया संघाई एरिया छाड़ करी पूरा चाइना रे निजर नेट हुए बियॉन्ड नॉर्थ कोरिया रे निजर नेट चलाउछन माने इंटरनेशनल नेट जुड़ा ना से गोटे अपना नेट रे सेठी आसो से परंतु देश भितर रे से जे प्रसारण करबे ताकु त अपन सब कोई बारे एवं पाकिस्तान भी अपन देखंतु आम देश माने साइड देश पाकिस्तान पाकिस्तान एम देश जोटी भाइरस प्रथम स्टार्ट हितला माने ओडे पाकिस्तान हैकर माने भाइरस डेवलप करतले प्रथम से आ ये जो देखंतु साइबर क्राइम जो जिंस आर को बाउंड्री नै आमे स्थल आकाश जो हम ओडे बाउंड्री भीतर देश एतर बाउंड्री नै के को अटैक कर सिमलेस छ ना सिमलेस छ माने हमर जो कुजन चाइना चाइना भी नो चाइना पाकिस्तान रो एते अटैक आछ आ पाकिस्तान वाला एमिति देखुना ने ताकर से मुल्ला उमर कि से ओसामा बिन लादेन से बैतुल्ला बब्बे सब तो सेडु ही बाहर से मान को मेन नजर आम ऊपर 12 राज्य जी से निहा दि भाबरे माने हम अपर पक्ष रे हम जदी कहि परिबा दर्शक बंधु केवल जे चाइना ता नो है हम जो देखिबा तथ्य ताहेले रूस 15% पाकिस्तान 9% कनाडा ठारु आरंभ करी जर्मनी आदि विभिन्न देश साइबर क्राइम बा साइबर अटैक करिछन इंडिया उपरे जहा द्वारा कि मेजरली इफेक्टेड जो कथा कहुतले सुजुक्त मारी जे हम जे बैंकिंग सेक्टर कथा देखिबा आपण देखंतु पंजाब नेशनल बैंक थारु आरंभ करी रेलवे डिपार्टमेंट थारु नेकरी एनआईसी थारु नेकरी बहुत अंचल प्रभावित होईछि। ए गोटे पक्षे आम एमती देखुचु बड़ बड़ ठकी अपर पक्ष छोटकाटिया लोक अच्छा एत भारतीय अच्छा प्राक्टिकली पॉसिबल भी नुहे दसटा एजेन्सी जो नजर रखिए आमर तो ये तो जहाँ बड़ बड़ क्राइम हो देखते रिसेंटली कालीसार दुटा सर्वर हैक हो जाए तार दि दिन पूर्व नासा देखिए पेंटागन ता पूर्व पेंटागन माने दि दिन पूर्व पेंटागन हैक होता आउ ए पर दिन माने आपण फेसबुक फेसबुक आउ थे डाटा ब्रिच होता माने फेसबुक केस हो माने जितबले नासा ए ऊपर सब होची आम देश रे कोन माने आजकल कोन कोन परामर्श रहिबो आपनकर सुजुक्त मारिक जेहेतु आपन गोटी पक्षरे मौलिक अधिकार कथा आसुची अपर पक्षरे क्राइम कथा भी आसुची अपर साइबर क्राइम जहा कहबा अधिकार छि कि प्रथम रे गवर्नमेंट गोटे रोबस्ट अ क्लियर कट प्राइवेसी लाइक माने प्राइवेसी रो गोटे आईन आनंतु जेति कि को तारो सीमित को रहिबो को हिसाब से जाई पाइबो आ द्वितीय ए जो कहउछंती एटा कोटे अधिकार गवर्नमेंट दोछि कि सीमित लोक को धरबा पाए सीमित लोक सर्वेलेंस करबा मो जहा भावे काहे कि जत्ते लोक यूज करउछंती इंटरनेट 10टा संस्था जम्मा से कोटी कोटी लोक को सर्वेलेंस करि पारबे नै ता उपर ट्रैक राखि पारबे नै एटा अधिकार हे गेले ताले मु होछि का मो विरोधी तमे तमे विरुद्ध ताकु सर्वेलेंस ले नै आसिलु तुम विषय प्राइवेसी नहीं करी तापर काली राजनीति रे आउ अन्य अन्य प्रकार तुम प्राइवेट जिस नहीं करी ये खेलु भी तो एटा गोटे माने कहू बुलाई करी माने राउंड अबाउट वे ऑफ ट्राइंग टू बाईपास द सुप्रीम कोर्ट जजमेंट ऑफ पुट्टुस्वामी